ଆଜି ମୁଁ ଛତୁ ପାସ୍ତା ମସଲା କରୁଛି। ଏଇଠି ମୁଁ ଛତୁ ଗୋଟେ ନେଇଛି। ଆପଣମାନେ ଚାହିଁଲେ ବଜାରରୁ କିଣିକି ଆଣିକି ନେଇପାରିବେ ବେଶୀ ଛତୁ। ତ ବାଡ଼ିରେ ଫୁଟିଲା, ମୁଁ ସେଇଟାକୁ ନେଇଛି। ଏଇଠି ତେଲ ପକାଇଦେଲି, ତାପରେ ଜିରା ପକାଇଦେଲି, ପିଆଜ ପକାଇଦେଲି। ପିଆଜକୁ ଟିକେ ଭାଜିଦେବି ଲୁଣ ପକାଇକି। ତାପରେ ମୁଁ ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଟମାଟୋ ଦେଇଦେଇଛି। ଟମାଟୋ ଦେଲା ପରେ ଆଉ ଟିକେ ମୁଁ ଭାଜି ଦେଇଛି। ତାପରେ ଛତୁକୁ ଚିପୁଡ଼ିକି ସେଇଠି ମୁଁ ନେଇଗଲି, ହଳଦୀ ପାଣିରେ ଭେଦେଇଥିଲି। ତାପରେ ତାକୁ ମୁଁ ଛତୁଟାକୁ ଟିକେ ଭାଜିଦେବି ଭଲ ଭାବରେ। ଭାଜି ସାରିଲା ପରେ ସବୁ ମିଶାଇକି ଭାଜୁଛି ମୁଁ। ସେଥିରେ ମୁଁ ହଳଦୀ ଗୁଣ୍ଡି ଟିକେ ପକାଇଛି। ତାପରେ ହଳଦୀ ଗୁଣ୍ଡି ପକାଇକି ଆଉ ଟିକେ ମୁଁ ଭାଜି ନେଉଛି। ସେଥିରେ ମୁଁ ପାସ୍ତା ମସଲା ଗୋଟେ ଚାମଚରୁ କମ୍ ଟିକେ ପକାଇଛି। ତାପରେ ଟିକେ ପାଣି ଦେଇଦେଲି। ପାଣି ଦେଲା ପରେ ତାକୁ ମୁଁ ଫୁଟିବା ପାଇଁ ଟିକେ ଛାଡ଼ିଦେଲି। ତାପରେ ମୁଁ ସୋୟା ସସ୍ ଟିକେ ଦେଇଦେଇଛି। ସୋୟା ସସ୍ ଦେଲା ପରେ ତାପରେ ମୁଁ ଆକୁ 2 ବୁନ୍ଦା ଭିନେଗାର ଦେଇଦେଇଛି। ଭିନେଗାର ଦେଲା ପରେ ମୁଁ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଏଇଠି ମୁଁ ଚିଲି ସସ୍ ଟିକେ ପକାଇ ଦେଇଛି। ତାପରେ ଆମର ରେଡ଼ି ହେଇଗଲା ଏଠି ଛତୁ ପାସ୍ତା ମସଲା।